ଯୋଉ ବୁଲୁ ଥୋଉଛନ୍ତି ହଁ ତାଙ୍କୁ କହିବ ନା ମୁଁ ପିଲାଦିନ ଆମ ଗାଁରେ ବି ଦେଖିଛି ପୂର୍ବରୁ ତୁମ ହୋଇକି ବସନ୍ତି ଠାକୁର। ତମେ ଦେଲ ଟାଇମ୍ ହେଲାନି। ଝିଅ କୁମ୍ଭାର ତିରିକି ଦିଏ। ଏଠି ଆସିବ ଆସିବ ଦିଅ ହବ। କିଛି ନାହିଁ ଗାମୁଛା ଶଳା ସକାଳ ପୁରୀ ଯାଇକି ଖରା ତଳେ ଖଳିକି ଆସିଲି ଆସି ଖଣ୍ଡିଆ ଗାମୁଛା ତେଲ ରହିଲା ଟିକେ ଆକ୍ସନ୍ କରିଦେବ ଭାଇ ଯେତେବେଳେ ଯାହା ବି କହିଲା ଯିଏ ପ୍ରକାର ହେଲା ସେ ଜାଣିବ। Really?